ପୁରାତନ ପୀଠ। ପଦ୍ମବନର ପୂର୍ବଦ୍ୱାରରେ ଇଏ ରହିଛନ୍ତି। ଏଭଳି ଭାବରେ ମା ପୁଅ ଏଠି ବସି ରହିଛନ୍ତି। ମହାଦ୍ୱାର ଅଟେ ଅମ୍ବିକା ଶ୍ଵେତ ମଣି ବେଦୀ ପୂର୍ବ ଦିଗେ ବିଦିତ। ଉତ୍ତର ଦିଗରେ ଭବାନୀ ସଖୀ, ପଶ୍ଚିମରେ ଅଛି ଶରଦମୁଖୀ। ସଖୀକୁ ଦକ୍ଷିଣରେ ସେ ଚମ୍ପା, ଚମ୍ପକ ବରଣୀ ସେ ଅନୁକମ୍ପା। ଇଏ ଯେଉଁ ପଦ୍ମବନ ପୀଠର ଯେଉଁ ଆମ ମଣିବେଦୀ କି ଚାରି ପାଖରେ ଘେରିକିରି ଦେବତା ଦେବୀ ଦେବତା ମାନେ ସବୁ ରହିଛନ୍ତି। ଗଣେଶ ଏଠି ଅଛନ୍ତି, ମା ପୁଅ ଏଠି ବସିଛନ୍ତି। ଗଣେଶ ସବୁବେଳେ ହେଉଛନ୍ତି ଦକ୍ଷିଣ ମୁଖା, କିନ୍ତୁ ଏଠି ହେଉଛନ୍ତି ପୂର୍ବମୁଖା। ମା ବସିଛନ୍ତି ପୂର୍ବମୁଖା ହେଇକିରି, ପୁଅ ବସିଛନ୍ତି ପୂର୍ବମୁଖା ହେଇକି। ଆପଣ ଦର୍ଶନ କରିପାରିବେ। ଇଏ ମହାପୁରୁଷଙ୍କର ବହୁ ପୂର୍ବରୁ ଇଏ ପ୍ରତିଷ୍ଠିତ। ଇଏ ଯେଉଁ ମଣିବେଦୀ ବା ପଦ୍ମବନ ପୀଠ, ମହାପୁରୁଷ ଆସିଲେ 1400 ମସିହାରେ। ଏହାର ବହୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଅହରହ ଏମିତି ଏଠି କୀର୍ତ୍ତନ, ମାନେ ଗୁପ୍ତ କୀର୍ତ୍ତନ ଏଠି ଚାଲିଛି, ରାସ ଚାଲିଛି। ସେ କହୁଛନ୍ତି, ଦେଖ ସଖୀ ଏହି ବଟ ପତ୍ରକୁ, ପତ୍ରେ ପତ୍ରେ ଲୀଳା ଦେଖ ତାହାଙ୍କୁ। ଦେଖିଲେ ସଖୀକୁ ପରତେ ଯିବ, ଦେଖିବ ତ ତାଙ୍କ ସମତା ଭାବ। ଯଦି ଠିକ ମନୋଭାବ ଓ କାୟ କରିକିରି ଆସିଥବ, ମନ ନିର୍ମଳ ଭାବରେ ଆସିଥବ, ଏ ସଖୀ ଦେଖେ ବଟପତ୍ରକୁ, ସବୁଥିରେ ରାଧା ଆଉ କୃଷ୍ଣଙ୍କର ମିଳନ ଚୁମନ ହେଉଛନ୍ତି। ଏକ କୃଷ୍ଣ ଅନେକ ରାଧା, ଅନେକ ଗୋପୀ, 16 ସହସ୍ର ଗୋପ ନାରୀ ଆଜ ବରିଲେ ତପ କରି ମୁଁ ତାଙ୍କୁ ପୁରାଇବେ ଆସ, ସେ ମୋର ଭକ୍ତ ବିଶ୍ୱାସ। ତେଣୁ ଇଏ ଏହାର ଶଙ୍କରାଚାର୍ଯ୍ୟ ଏଠିକି ଆସିଥିଲେ। ସିଏ ଥରେ ଏଠି ଭାଷଣ ଦେଇକରି କହିଲେ ଯେ ନେମାଲ କା ଧାମ ଗୋଡ଼ି ମାଟି କା ସବକେ ଶାଳଗ୍ରାମ। ଇଏ ଜାଗାରେ ବହୁତ ଜିନିଷ ଅଛି, ତାକୁ ଆମେ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଜାଗାରେ ସେ ମହାପୁରୁଷ ଦିଗ୍ଦର୍ଶନ, ମାନେ ତାଙ୍କର ଦିବଦ୍ରଷ୍ଟା ଲୋକ ସେ ଥିଲେ। ସିଏ ଖୋଜି ଖୋଜିକିରି ଆସିକିରି ଏଠି ଅଚ୍ୟୁତ ଖାଁ ବୋଲିକିରି ଜଣେ ଥିଲେ, ମାନେ ମୁସଲମାନ। ତେଣୁ ତାଙ୍କର ଗୁଣ ଗାରିମା କାୟା ଏଗୁଡ଼ିକ ସବୁ ଦେଖିକିରି ଅଚ୍ୟୁତ ଖାଁ ତାଙ୍କୁ ସେ ଜାଗା ସେଠି ଲେଖି ଦେଇଥିଲେ। ସେ ଥିଲେ ଜମିଦାର। ତେଣୁ ୟାର ମହିମା ଅନେକ ଅଛି, ଯାହାଦ୍ୱାରା କି ତାକୁ ବନିବା ମାନେ ଶ୍ରୀକୃଷ୍ଣ ମୋତେ ଦୟା କଲେ, ହସ୍ତରେ ଗଣେଶ ରହିଲେ, ଜିହ୍ୱାରେ ସରସ୍ୱତୀ ଯେଣୁ, 1,85,000 ଗ୍ରନ୍ଥ ଲେଖେ ମୁଁ ତେଣୁ। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଅନେକ କବି ସବୁ ଅଛନ୍ତି, ବାଲ୍ମୀକି ଭଳିଆ କବି ସବୁ ଅଛନ୍ତି। 1,85,000 ଗ୍ରନ୍ଥ କେହି ଲେଖିନାହାନ୍ତି। ଇଏ ଯାହା ଲେଖିଛନ୍ତି ତାଳପତ୍ର ବେତକଣ୍ଟା, 1,85,000 ଗ୍ରନ୍ଥ ଲେଖି ଯାଇଛନ୍ତି ଇଏ। ତେଣୁ ତାକୁ ଆମେ ତ ଗଣିବା ଅସମ୍ଭବ, ତାକୁ ପଢ଼ିବୁ କ'ଣ, ତା ବାବଦରେ ଆମେ କହିବୁ କ'ଣ? ସମୁଦ୍ରରୁ ଗୋଟେ ପାଣି ଟିକେ ଆଣିକିରି ଆମେ ଗୋଟେ ଜୀବନ ମାରିବା ଯାହା, ଏ ଜିନିଷ କହିବା ଆମର। ରାଧା କୃଷ୍ଣ ବୋଲ ବୋଲ ବୋଲ।